ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ମହୋତ୍ସବ 2023 ଅନୁଷ୍ଠିତ। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ପବିତ୍ର ବିଜୟା ଦଶମୀ ଅବସରରେ ବିରାଟ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧର୍ମ ଉପରେ ଧର୍ମର ବିଜୟ ନେଇ ମା ମହିଷା ମର୍ଦ୍ଦିନୀ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଏହି ପରମ୍ପରାକୁ ନେଇ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ବିରାଟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂସ୍କୃତି ଓ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଧେ, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଏସ୍ପି ସାଗରିକା ନାଥ, ସମ୍ମାନିତ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସବିତା ସାହୁ, ବ୍ରିଟି ଅଧ୍ୟକ୍ଷ ଆଲୋକ ସାହୁ ପ୍ରମୁଖ ଉପସ୍ଥିତ ରହି ରାବଣ ପୋଡ଼ି ଉତ୍ସବର ଉଦ୍ଘାଟନ କରିଥିଲେ। ଏଥିରେ ଆକର୍ଷଣୀୟ ତୋରଣ ଓ ଆତସବାଜିରେ ପ୍ରକମ୍ପିତ ହୋଇଥିଲା ମହୋତ୍ସବ। ଏହାର ନିଆରା ରାବଣ ପୋଡ଼ି ଉତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବା ପରିଲକ୍ଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବୋଲେ ରାମ ସଗୋପତା।